ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ମେସିନ୍ କେମିତି ଚଲେଇବା ସେ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ମେସିନ୍ଟା ଆମେ କେମିତି ଚଲେଇବା ଶିଖିବା ଏବଂ ମେସିନ୍ରେ କେମିତି ସୂତା ପୁରେଇବା, ସେ ବିଷୟରେ ଆଜିର ଭିଡ଼ିଓଟି ଅଛି। ତ ମୁଁ ଚାହୁଁଛି ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆପଣମାନେ ଘରେ ବସି କେମିତି ସିଲେଇ ଶିଖିପାରିବେ, ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ପ୍ରଥମେ ଆମେ ମେସିନ୍କୁ ହାତରେ ଏମିତି ବୁଲେଇବା। ନିଜ ଆଡ଼କୁ ମେସିନ୍ଟି ବୁଲେଇବେ। ନିଜ ଆଡ଼କୁ ବୁଲେଇଲେ ମେସିନ୍ଟି ସିଧା ଚାଲେ। ଯଦି ପଛ ଆଡ଼କୁ ବୁଲେଇବେ, ଓଲଟା ସାଇଡ଼୍ ସେପଟେ, ତାହେଲେ ମେସିନ୍ଟି ଓଲଟା ପଟେ ଚାଲିବ। ତ ନିଜ ଆଡ଼କୁ ଏମିତି ହାତରେ ବୁଲିବେ। ହାତରେ ବୁଲେଇ ବୁଲେଇ 2 4 ଥର ବୁଲେଇଲେ ତାପରେ ପାଦରେ ପେଡ଼ାଲ ମାରିବେ। ତ ମେସିନ୍ ଦେଖିପାରୁଥିବେ, ଆମର ଏପଟକୁ ଡାହାଣ ପଟକୁ ହିଁ ବୁଲୁଛି, ମାନେ ନିଜ ଆଡ଼କୁ ବୁଲୁଛି। ତ ଯେମିତି ପେଡ଼ାଲଟା କେମିତି ରଖିବେ, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ସବୁବେଳେ ଲକ୍ଷ୍ୟ ରଖିବେ, ତ ମେସିନ୍ ଯେତେବେଳେ ଚଲେଇବେ, ୟାର ଯେଉଁ ବେସ୍ଟା ଅଛି, ଏଇଟା ଉପରକୁ ଟେକିକି, ଯେତେବେଳେ ମେସିନ୍ ପ୍ରାକ୍ଟିସ୍ କରିବେ, ଖାଲି ମେସିନ୍ ଚଲେଇବେ, ଏଇଟା ଉପରକୁ ଟେକିକି ଚଲେଇବେ। ଆଉ ମେସିନ୍ରେ ମେସିନ୍ ପାଖରେ ହାତ ରଖିବେ ନାହିଁ। ଆପଣମାନେ ପେଡ଼ାଲକୁ ଲକ୍ଷ୍ୟ ଥିବ କି ଡାହାଣ ପଟେ ଯେଉଁ ଚକଟି ବୁଲୁଥିବେ ତାକୁ ଲକ୍ଷ୍ୟ ଥିବ, ହାତ ଆଦୌ ରଖିବେ ନାହିଁ। ତ ଦେଖିପାରୁଥିବେ, ପାଦରେ କେମିତି ବୁଲିବେ ନା ଗୁଇଠିଟିରେ ଅଧିକ ଯେମିତି ପ୍ରେସ୍ କରିବେ। ଆଗ ଆଡ଼କୁ ପ୍ରେସ୍ କଲେ, ପଞ୍ଝାରେ ଆଙ୍ଗୁଳିରେ ପ୍ରେସ୍ କଲେ କ'ଣ ହେବ ନା ମେସିନ୍ଟି ଉଲ୍ଟା ପଟେ ବୁଲିବ। ଯଦି ଆମେ ଗୁଇଠିରେ ପ୍ରେସ୍ କରିବା, ଆଗେ ହାତରେ ବୁଲେଇଲେ, ହାତରେ ଚକଟିକୁ 2 4 ଥର ବୁଲେଇଲେ, ତାପରେ ପଛପଟୁ ଗୋଇଠି ପଟୁ ପ୍ରେସ୍ କରିକି ମେସିନ୍ଟି ଚଲେଇବେ। ତ ଚଲେଇଲା ଫଳରେ ମେସିନ୍ଟି ସିଧା ବି ଚାଲିବ ଆଉ ମେସିନ୍ଟା ଚଲେଇବା ପାଇଁ ସୁବିଧା ମଧ୍ୟ ହେବ। ଏହାପରେ କ'ଣ କରିବେ? ଏମିତି ବି ଗୋଟେ ପ୍ରୋସେସ୍ରେ କରିପାରିବେ। ନହେଲେ କ'ଣ କରିବେ ନା ଗୋଟିଏ ପାଦ ରଖିବେ ଆଗକୁ, ଗୋଟିଏ ପାଦ ଟିକିଏ ପଛକୁ, ଏମିତି ରଖିକି, ଯାହାଫଳରେ କ'ଣ ହେବ ନା ମେସିନ୍ଟି ଆପଣମାନେ ପାଦରେ ମଧ୍ୟ ଯେତେବେଳେ 2 3 ଦିନ ଚଲେଇବା ଶିଖିଯିବେ, ପାଦରେ ମଧ୍ୟ ବାଲାନ୍ସ କରିପାରିବେ। ଆଙ୍ଗୁଳି ପଞ୍ଝା ଗୋଟିଏ ପଟରେ ଆଙ୍ଗୁଳି ପଞ୍ଝାରେ ରହିଲା, ଗୋଟିଏ ପଛ ପଟକୁ ଗୋଇଠିରେ ପ୍ରେସ୍ କଲେ, ଯାହାଫଳରେ କି ମେସିନ୍ ଯେତେବେଳେ ଭଲସେ ଚଲା ଶିଖିଯିବେ, ଆପଣମାନଙ୍କର ଆଉ ହାତରେ ଚକ ଧରିବା ପାଇଁ ପଡ଼ିବ ନାହିଁ। ତ ପାଦରେ ପ୍ରେସ୍ କରିକି ମେସିନ୍କୁ ଚଲେଇବା ବନ୍ଦ ବି କରିପାରିବେ, ମେସିନ୍ ଚଲେଇ ବି ପାରିବେ। ତ ଏବେ ତ ସବୁ ନ୍ୟୁ ଆଡ଼ଭାନ୍ସ ମେସିନ୍ ବାହାରିଲାନି। ଯଦି କାହା ପାଖରେ ପୁରୁଣା ମେସିନ୍ ଅଛି, ଏଇଭଳି ଆପଣମାନେ ଚଲେଇ ପାରିବେ। ତ ଏଇ ଚାପଟିକୁ ବେସ୍ଟିକୁ ପକାଇବେ, ଉଠେଇକି ଏମିତି ୟା ତଳେ କପଡ଼ା ପୂରେଇକି ପୁଣି ସେଟାକୁ ବେସ୍ଟିକୁ ପକା ହେବ। ତ ଯେତେବେଳେ ପ୍ରେସ୍ ମାନେ ମେସିନ୍ଟା ଖାଲି ମେସିନ୍ ଅଭ୍ୟାସ କରିବେ, ଚଲିବେ, ତ ଏଇଟାକୁ ଉଠେଇ ଦେବେ। ଉଠେଇକି ଚଲେଇଲେ ସହଜ ହେବ। ତ ଏମିତି ନିଜ ଆଡ଼କୁ ଚକଟି ବୁଲେଇବେ। ବୁଲେଇଲା ପରେ ପାଦରେ ଏମିତି ପ୍ରେସ୍ କରିବେ। ତ ଚକଟା ଡାହାଣ ଆଡ଼କୁ ବୁଲେଇବେ। ନିଜ ଆଡ଼କୁ ବୁଲେଇଲା ପରେ ପେଡ଼ାଲଟା ଯେଉଁ ଆଡ଼କୁ ରହୁଥିବ ସେ ଆଡ଼କୁ ପ୍ରେସ୍ କରିବେ, ଦେଲେ ଅଟୋମେଟିକ୍ ନିଜ ଆଡ଼କୁ ବୁଲିଯିବ। ତ ଆମେ ଏବେ ମେସିନ୍ରେ ସୂତା ଲଗାଇବା। ତ ସୂତା ଲଗାଇବା ପାଇଁ ପ୍ରଥମେ ଆମେ ସୂତା ଗୁଡ଼ିବା। ବବିନରେ କିଛି ସୂତା ଅଛି ଆଉ ମୁଁ କିଛି ସୂତା ଗୁଡ଼େଇକି ଦେଖୁଛି। ସୂତା ଏମିତି ଖୋଲିବା। ଖୋଲିକି ଏମିତି ସୂତାର ଗୋଟେ ଖିଅ କାଢ଼ି ଏମିତି ଧରିବା। ଧରିକି ସେ ଧରି ରଖିକି ଆମେ ତାକୁ ଭିତରେ 4 5 ଫେରା ଏମିତି ଗୁଡ଼େଇବା। ଗୁଡ଼େଇ ସାରିଲା ପରେ ନିଜ ଆଡ଼କୁ ଗୁଡ଼େଇକି ରଖିବା। ତ ନିଜ ଆଡ଼କୁ ଗୁଡ଼େଇକି ରଖିକି ଗୋଟେ ଛୋଟିଆ ସ୍କ୍ରୁ ଡ୍ରାଇଭର୍ ମୁଁ ନେଇଛି। ମୁଁ ଏଇଟା କେମିତି ମେସିନ୍ ଚକରେ ଗୁଡ଼ା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ସୂତାଟାକୁ ଏ ମେସିନ୍ରେ ଯେଉଁ ଷ୍ଟିକ୍ ଭଳିଆ ଲାଗିଛି, ତାହାରି ଉପରେ ରଖିଦେବେ ରିଲ୍ଟିକୁ। ତାପରେ ଆମେ ମେସିନ୍କୁ ନିଜ ଆଡ଼କୁ ବୁଲେଇବା। ନିଜ ଆଡ଼କୁ ବୁଲେଇକି ସୂତାଟାକୁ ଏମିତି ନିଜ ଆଡ଼କୁ ଧରିଥିବା ଦେଲେ ସୂତାଟି ଗୁଡ଼ିବ। ତ ଏଇ ସୂତା ଗୁଡ଼ିଲା ବେଳେ ମୁଁ ଆଉ ଗୋଟେ କଥା କହୁଛି, ଆପଣମାନେ ଲକ୍ଷ୍ୟ ରଖିବେ। ତ ସୂତାକୁ ଯେଉଁ ବାଁ ହାତରେ ଆମେ ସୂତାଟିକୁ ଧରିଛେ, ତାକୁ ବିଲକୁଲ ଢିଲା ଛାଡ଼ିବା ନାହିଁ କି ଏକଦମ ବି ଟାଇଟ୍ କରିବା ନାହିଁ। ହାଲକା ଟିକିଏ ଯେମିତି ଆମ ହାତରେ ଧରିଥିବା ଟାଇଟ୍ ଥିବ। ଆଉ ସୂତାକୁ ଗୋଟିଏ ପାଖରେ ନ ଗୁଡ଼ି ସୂତାକୁ ଏମିତି ଚଲେଇବା। ଚଲେଇଲା ଫଳରେ କିଛି ହୁଏ, ତାରି ଭିତରେ ଯେତିକି ଗ୍ୟାପ୍ ଅଛି ସେ ମେକଅପ୍ ହେଇ ଏପଟୁ ସେପଟ ଯାଏ ସୂତାଟି ଗୁଡ଼ିବ। ନହେଲେ ଗୋଟିଏ ପାଖରେ ଗୁଡ଼ିଯିବ, ଗୋଟିଏ ପାଖ ଫାଙ୍କା ଥିବ। ଦେଖିପାରୁଥିବେ, ସୂତା ମୁଁ ଗୁଡ଼ି ଦେଲି। ତ ୟା ପରେ କ'ଣ କରିବା ନା, ମାତ୍ର ଅଳ୍ପ ସୂତା ରଖି ଆମେ ତାକୁ ଏଇଠୁ କାଟିଦେବା। କାଟିକି ବବିନ୍ କେସ୍ ଭିତରେ ପୂରେଇ ଦେବା। ତ ସାଙ୍ଗମାନେ, ଯଦି ଭିଡ଼ିଓରେ କେଉଁଠି ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ମୁଁ ଆଶା କରିବି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ବହୁ ମାନେ ପୁରା ଚେଷ୍ଟା କରିବି। ତ ଏଇଟା ଦେଖୁଥିବେ, ଏଇଟା ସୂତା ପୂରେଇକି ଉପରକୁ ଏମିତି ବାହାରି ଆସିବ ସୂତାଟି। ତାପରେ ମେସିନ୍ରେ ସୂତା ଲଗାଇବା। ରିଲ୍ଟା ପୂରେଇ ଦେଲେ ଆପଣମାନେ ଡାଇରେକ୍ଟ ବି ଲଗେଇ ପାରିବେ, ନହେଲେ ଏମିତି ତଳୁ ସୂତା ବୁଲେଇକି ଏଠି ଗୋଟେ ଘାଇ ଅଛି, ଘାଇରେ ଲଗାଇବେ। ତାପରେ ଏଠି ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଅଛି। ତ ମୋର ଏଇଟା ଯେହେତୁ ଛୋଟ ମେସିନ୍, ଏଥିରେ ଯେମିତି ଅଛି ସିଷ୍ଟମ୍ ମୁଁ ଦେଖାଉଛି। ତ ସ୍ପ୍ରିଙ୍ଗରେ ରଖିକି ୟା ଭିତରେ ଏମିତି ବୁଲେଇକି ଏଠି ଉପରକୁ ଏମିତି ବାହାର କରିନେବା। ବାହାର କରିନେଲେ ତାପରେ ଏଠି ଗୋଟେ ହୋଲ୍ ଅଛି, ୟା ଭିତରେ ଆମେ ପୂରେଇବା। ଦେଖିଲେ, ୟା ଭିତରୁ ପୂରେଇ ସାରି ତାପରେ ତଳକୁ ଆସିବ। ଏଠୁ ସରିଲା, ଏଠି ତଳକୁ ଆସିବ। ଏଠି ଆମେ ୟା ଭିତରେ ପୂରେଇବା ପାଇଁ ପଡ଼ିବନି। ଏଠି ଗୋଟେ ସାଇଡ଼୍ ଖୋଲା ଥାଏ, ସେପଟେ ଖାଲି ଭିତରକୁ ପସେଇ ଦେବେ। ତାପରେ ଆମେ ଛୁଞ୍ଚିରେ ଲଗେଇବା। ତ ଛୁଞ୍ଚିରେ ଲଗେଇଲା ବେଳେ ଯଦି ସୂତାଟି ମୁନିଆ ହେଇଥାଏ, ତ ସୂତାର ମୁହଁକୁ ଟିକେ କଇଁଚିରେ କାଟି ନେବା। ଏହାପରେ ଆମେ ଛୁଞ୍ଚିରେ ଲଗେଇ ନେବା। ଛୁଞ୍ଚିରେ ଲଗେଇଲା ବେଳେ ଛୁଞ୍ଚିଟି ମଧ୍ୟ ଯେମିତି ସିଧାରେ ଭଲସେ ଲାଗିଥିବ, ନହେଲେ ସୂତା ଲଗେଇବା ପାଇଁ ମଧ୍ୟ ଅଡ଼ୁଆ ହେବ। ଏହାପରେ ବବିନ୍ କେସ୍ କେମିତି ଲଗିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ରଥମେ ସାଇଡ଼୍ କରିଦେବେ। ଏହାପରେ ଭିତର ପଟୁ, ମାନେ ତଳ ପଟୁ ଏମିତି ବବିନ୍ଟାକୁ ଉପରେ ଯେଉଁ ଗୋଟେ ଅଛି ସେଇଟାକୁ ଧରିବେ। ଧରିକି ଏଇ ଯେଉଁ ରଡ଼୍ ଭଳିଆ ବାହାରିଛି, ସେ ରଡ଼୍ରେ ଏଇ ହୋଲ୍ଟା ଏମିତି ପଶିବ। ଆଉ ଏଇଟାକୁ ତ ଏମିତି ଧରିଥିବେ। ତ ଏଇଟା ଯେଉଁ ଗୋଟିଏ ଷ୍ଟିକ୍ ଭଳିଆ ବାହାରିଛି, ସେଇଟା ହେଉଛି ତାର ଏଇଠି ଯେଉଁ ଘାଇ ଭଳିଆ ଅଛି, ସେଇଠି ଫିକ୍ସ ହେଇକି ଲାଗିବ। ସେ ସିଧାକୁ ସିଧା ଯେମିତି ଦେଖିକି ଲଗେଇବେ। ତ ଛାଡ଼ିକି ପୁସ୍ କରିଦେଲେ, ତାପରେ ଛାଡ଼ିଦେବେ। ୟା ପରେ କଭର୍ ଲଗେଇଦେଲେ ଏଇଠି ସୂତାଟିକୁ ବାଁ ହାତରେ ଏମିତି ପ୍ରେସ୍ କରିକି ଧରିବେ। ମେସିନ୍କୁ ମାତ୍ର ଥରେ ବୁଲେଇବେ। ଛୁଞ୍ଚିଟା ଜଷ୍ଟ ଭିତରକୁ ଥରେ ପଶିକି ବାହାରିବ, ତ ଭିତରୁ ସେ ସୂତା ବାହାରି ଆସିବ, ତଳ ସୂତାଟି ବାହାରି ଆସିବ। ତ ବୁଝି ନ ପାରିଲେ ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ। ବବିନଟି କାଢ଼ି ନେଲେ, ତ ୟା ପରେ ଆଉ ଥରେ ଏମିତି ଧରିକି ସେଇ ଏଇଟା ୟାରି ସିଧାରେ ରହିବ। ଏମିତି ଏଟାକୁ ଧରିବେ, ଧରିକି ଏମିତି ପୁସ୍ କରିଦେବେ। ପୁସ୍ କରିଦେଲେ ଛାଡ଼ିଦେଲେ। ତ ଆପଣମାନେ ଦେଖିବେ, ମୁଁ ଏଠି କଭର୍ ବି ମଧ୍ୟ ଲଗାଉନାହିଁ। ତ ଏଇଟାକୁ ଟିକେ ହାତରେ ଏମିତି, ଛୁଞ୍ଚିରେ ଯେଉଁ ସୂତାଟି ଲାଗିଛି ସେଇଟାକୁ ହାତରେ ଏମିତି ଧରିବେ। ତ ଚକ ମଧ୍ୟ ଥରେ ମାତ୍ର ଏମିତି ବୁଲେଇବେ। ଛୁଞ୍ଚିଟା ଥରେ ଭିତରକୁ ପୁସ୍ କରିବ, ବାହାରିବ, ସୂତାଟି ଅଟୋମେଟିକ୍ ଆମର ତଳୁ ଉଠି ଆସିବ। ତ ଦେଖିପାରୁଥିବେ, ଥରେ ଯଦି ଆପଣମାନଙ୍କର ନ ହେଉଛି, ତ ଦୁଇଥର ତିନିଥର ମଧ୍ୟ ଟ୍ରାଏ କରିବେ, ଅଟୋମେଟିକ୍ ହେଇଯିବ। ତ ସରିଲା। ତ ଏହାପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ୟା ପରେ କାର୍ଯ୍ୟଘର ବଟମ୍ କେମିତି ଲଗାଯାଏ, ସବୁ ଆସ୍ତେ ଆସ୍ତେ ଆମେ ଶିଖିବା। ତ ମୁଁ ଚାହୁଁଛି ଆପଣମାନେ ପ୍ରଥମରୁ ଶେଷ ଯାଏ ସିଲେଇ ଶିଖନ୍ତୁ। ଟେକ୍ନିକ୍ ସବୁ, ପ୍ରୋସେସ୍ ସବୁ, ଟିପ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସୁନ୍ଦର କମେଣ୍ଟଟିଏ ଦେବେ। ମୁଁ ଚାହିଁବି ଆପଣମାନଙ୍କ କମେଣ୍ଟର ସବୁ ଆନ୍ସର୍ ଦେବା ପାଇଁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ